ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଫୁତୁରାନନ୍ଦଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ମୋ ଫୁଟା ଟଙ୍କାର କାହାଣୀର ଜନ୍ମ ଅଧ୍ୟାୟକୁ। ବୋଉ କହିବାରୁ ଶୁଣିଛି ଯେ ସେ ମୋତେ 9 ମାସ ଯାଏ ଗର୍ଭରେ ଧରିବା ପରଦିନ ଆମ ପରିବାରରେ ଗୋଟିଏ ଝିଅର କାନରେ ସୁନା ଫାସିଆଟିଏ ପିନ୍ଧେଇ ଦେଉଥିଲା। ଝିଅଟି ଭୟରେ ଗୋଡ଼ ହାତ ଛାଟି, ବେକ କାଟି ଛେଳି ପରି ରଡ଼ି ଛାଡ଼ୁଥାଏ। ସେଥିଲାଗି ତାକୁ ଆଉ କେତେଜଣ ମାଡ଼ି ବସିଥିଲେ। ବୋଉ ଫାସିଆ କାନରେ ଦେବାର ଉପକ୍ରମ କରୁଥାଏ। ଏହି ସମୟରେ ଆମ ପରିବାରର ଆଉ ଗୋଟିଏ ପିଲା ଆର୍ତ୍ତର ଦୁଃଖମୋଚନ ନିମନ୍ତେ ଚଞ୍ଚଳ ହୋଇ ଉଠିଲା। ସମସ୍ତଙ୍କ ଆଖି ନିବିଷ୍ଟି ଝିଅ ଉପରେ ଆଉ ତା କାନ ଉପରେ ନଜର ରଖିଲା। ଦର୍ଶକ କେତେଜଣ ବି ଝିଅକୁ ସାନ୍ତ୍ୱନା ଦେବାରେ ବ୍ୟସ୍ତ। "କାନ୍ଦନା ଝିଅ, କାନ୍ଦନା, କାନକୁ ଜମା ଜଣା ପଡ଼ିବ ନାହିଁ। ଅମୁକ ଅମୁକ ଝିଅମାନେ ଫାସିଆ ପିନ୍ଧିଲା ବେଳେ ହସୁଥିଲେ। ଫାସିଆ କେତେବେଳେ ଏପାଖରୁ ଯାଇ ସେପାଖରେ ବାହାରିଗଲା, ତାହା ସେମାନେ ଟିକିଏ ହେଲେ ଜାଣିପାରିଲେ ନାହିଁ। ଯେଉଁମାନେ କାନ୍ଦନ୍ତି, ସେମାନେ ଡରକୁଳି, ନାକ କାନ୍ଦୁରି, ବାଟ ହଗୁରି, ଅସନା ଝିଅ। ତୋ ପରି ବୁଦ୍ଧିମତୀ, ସାହସିନୀ, ଉତ୍ତମ ଝିଅମାନଙ୍କୁ ଗୋଟେ ଶୋଭା ପାଏନା।" ହେଲେ ଏ ସାନ୍ତ୍ୱନା ବାଣୀ ଗୁଡ଼ାକ ରଡ଼ି ଛାଡ଼ୁଥିବା ଝିଅର କାନରେ ଯାଇ ପଶୁନଥାଏ। ସମସ୍ତଙ୍କ ଅଲକ୍ଷ୍ୟରେ ସେଇ ଆର୍ତ୍ତବନ୍ଧୁ ବାଳକଟି ଅସ୍ତ୍ର ସଂଗ୍ରହ କରିବାକୁ ଯାଇ ପିଢ଼ାଟିଏ ଆବିଷ୍କାର କଲା। ସେଇଟାକୁ ଉଠେଇ ନେଇ ନଇଁ ପଡ଼ି ଫାସିଆ ଦେଉଥିବା ମୋ ବୋଉର ଅଣ୍ଟାରେ ପାହାରେ ଦେଲା। "ବୋଉଲୋ" ପାଟି କରି ମୋ ବୋଉ ସେଇଠାରେ ବସିଗଲା। ପିଲାଟି ଯେତେବେଳେ ଦେଖିଲା ଯେ ତାର ଏଇ ବୀରତ୍ୱପୂର୍ଣ୍ଣ କାର୍ଯ୍ୟକୁ କେହି ପ୍ରଶଂସା କରିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ଗାଲରେ ଖୁନ୍ଦା, କାନ ମୋଡ଼ିବା ଇତ୍ୟାଦି ଅବାଞ୍ଛିତ କର୍ମଗୁଡ଼ାକ କରିବାରେ ଅଧିକ ଆଗ୍ରହ ଦେଖାଉଛନ୍ତି, ସେତେବେଳେ ସେ ବିଚକ୍ଷଣତାର ସହ ସେ ସ୍ଥାନ ଛାଡ଼ି ପଳାଇଲା। ଏଣେ ମୋ ବୋଉ ବସିପଡ଼ି ବେଦନା ପ୍ରକାଶ କରୁଥାଏ। କେତେଜଣ ତା ଅଣ୍ଟାକୁ ଆଉଁସୁଥାନ୍ତି ଆଉ ଟୋକାଟା କ'ଣ ନ କଲା କହି ବିସ୍ମୟ ପ୍ରକାଶ କରୁଥାନ୍ତି। କିଛି ସମୟ ପରେ ବୋଉର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଅନ୍ୟମାନେ ତାକୁ ଧରି ଏନ୍ତୁଡ଼ିଶାଳକୁ ନେଇଗଲେ। ବୋଉ ମାର୍ଫତରେ ମୁଁ ମାଡ଼ଟିଏ ଖାଇ କିଛି ସମୟ ପରେ ସେଇ ଏନ୍ତୁଡ଼ିଶାଳର ମାଟି ଛୁଇଁଲି। ମୋର ମାଟି ଛୁଇଁବା ସମୟଟାକୁ ତାଳପତ୍ରରେ କୁଆଡ଼େ ଏପରି ଟିପା ହୋଇଥିଲା, 1 ଜୁନ 1915 ମସିହା, ଦିନ 11ଟା 45 ମିନିଟ୍। ଏଇଟା ଯେ ଠିକ୍ ସମୟ, ତାହା କିଏ କହିବ? ସେ ସମୟରେ କଟକରେ ରେଡ଼ିଓ ନଥିଲା। ତେଣୁ ପ୍ରତିଦିନ ଘଣ୍ଟା ମିଳେଇବା ନେବାର ସୁଯୋଗ ନଥିଲା। ମୁଁ ଜନ୍ମ ହେବା ମାତ୍ରେ ସମସ୍ତେ କେଇଟା ବାଜିଛି, କେଇଟା ବାଜିଛି ବୋଲି କହି 5-10 ମିନିଟ୍ ଏପାଖ ସେପାଖ ହୋଇଥିବ। କାହାର ଘଣ୍ଟାରେ 11ଟା, କାହାର ଘଣ୍ଟାରେ 11:30, ଆଉ କାହାର ଘଣ୍ଟାରେ 10ଟା ବାଜିଥିବ। ଯୋଉ ଘଣ୍ଟାଟା ଆଗେ ହାବୁଡ଼ିଥିବ, ସେଇଟା ହେଇଥିବ ଠିକ୍ ସମୟ। ଏଣୁ ଏ ସମୟଟା ଯେ ଏତେ କଡ଼ାକଡ଼ି ଧରିବା ଦରକାର ନାହିଁ। 1915 ମସିହାରେ ହିଁ କାମ ଚଳିବ। ମାସ, ଦିନ, ଘଣ୍ଟା, ମିନିଟ୍, ସେକେଣ୍ଡ ଚୁଲିକି ଯାଉ। 1915 ବି ମୋର କୋଉ ମନେ ରହୁଛି ଯେ? ଏଇ ମସିହା ଯୋଗୁଁ ମୁଁ ସବୁବେଳେ ଇତିହାସରେ ଫେଲ୍ ହୁଏ। କ୍ଲାସରେ ଯେତେବେଳେ ଶିକ୍ଷକ ପଚାରନ୍ତି, "ପ୍ରଥମ ପାନି ଯୁଦ୍ଧ କେବେ ହେଲା?" ସେତେବେଳେ ମୋର ହସା ଉଡ଼ିଯାଏ। ଯେଉଁମାନେ ଫଟାଫଟ କହିଦିଅନ୍ତି, ସେମାନଙ୍କ ଠାରେ ଈଶ୍ୱରଙ୍କ କଳା ଅଛି ବୋଲି ମୁଁ ମନେ ମନେ ସ୍ଥିର କରିନିଏ। ଘରୋଇ ଶିକ୍ଷକଙ୍କର ବହୁବାର ବେତମାଡ଼ ପରେ ପ୍ରଥମ ମହାଯୁଦ୍ଧଟା 1914ରେ ଆରମ୍ଭ ହୋଇଥିଲା ବୋଲି କୌଣସି ପ୍ରକାରରେ ମୁଁ ମନେ ରଖିପାରିଲି। ଏହାର ବର୍ଷକ ପରେ ମୋର ଜନ୍ମ। ଏତକ ବି ମନେ ରଖିବାକୁ ମନେ ମନେ ଗୋଟେ ଗପ ଗଢ଼ିନେଲି। ପ୍ରଥମ ମହାଯୁଦ୍ଧ ଲାଗିଗଲା। ପ୍ରଥମେ ଭଗବାନ ଚୁପଚାପ ହୋଇ ବର୍ଷେ କାଳ ଶୋଇପଡ଼ିଲେ। ଘମାଘୋଟ ଯୁଦ୍ଧ ଲାଗିବାରୁ ଭଗବାନ ଉଠିପଡ଼ି ମୋତେ କହିଲେ, "ଯା ଏବେ ଯା, ଏଠି ବସି ଦାନ୍ତ ନେପୁଡ଼ୁଛୁ କାହିଁକି? ଯା, ପୃଥିବୀରେ ଗୋଟିଏ ବଢ଼ିଆ ଯୁଦ୍ଧ ହେଉଛି, ଦେଖି ଆସିବୁ।" ଭଗବାନଙ୍କ କଥା ମାନି ଯୁଦ୍ଧ ଲାଗିବାର ବର୍ଷକ ପରେ, ଅର୍ଥାତ୍ 1915ରେ ଜନ୍ମଗ୍ରହଣ କଲି। ଏକ ବର୍ଷ ପରିବର୍ତ୍ତେ ଯଦି 2 ବର୍ଷ ହୋଇଥାନ୍ତା, ତାହେଲେ ମନେ ରଖିତେ କଷ୍ଟ ହୋଇଥାନ୍ତା। ଏକ ବା ପହିଲି ବର୍ଷ ହୋଇଥିବାରୁ ମନେ ରଖିବାକୁ ସୁବିଧା ହେଲା। ବର୍ଷଟା ମନେ ରହିଗଲା। ଏହିପରି ମନ ଭିତରେ ଗୋଟେ ଗପ ତିଆରି କରି ମୋ ଜନ୍ମ ବର୍ଷଟାକୁ ମନେ ରଖିପାରିଲି। ମାସ, ଦିନ, ଘଣ୍ଟା ପାଇଁ ଏବେ ବି ଟିପା ଖାତା ବ୍ୟବହାର କରିବାକୁ ପଡୁଛି। କ'ଣ ଜଣକର ଗୋଟିଏ ଗୋଟିଏ ପେଜ୍ ଢିଲା ଥାଏ, ଅନ୍ୟ ଗୁଡ଼ିକ ଅବଶ୍ୟ କଷ୍ଟ ହୋଇଥାଏ। ମୋର ସେମିତି ଏ ସମୟ ନ ରଖିବା ପେଜ୍ଟି ବହୁତ ଢିଲା। ମୋ ଜନ୍ମଟା କୁଆଡ଼େ ପରିବାର ମଧ୍ୟରେ ବିଶେଷ ଆନନ୍ଦପ୍ରଦ ନଥିଲା। ତାର କାରଣ, ମୋ ଆଗରୁ କୁମୁଦ ନାମକ ଜଣେ ଭଉଣୀ ବା ନାନୀ ସମସ୍ତଙ୍କ ସ୍ନେହକୁ ଆତ୍ମସାତ୍ କରିସାରିଥିଲା। କେତୋଟି ବର୍ଷ ପଢୁଆ ହୋଇସାରି ସେ ତା ବାଟ କାଟି ଚାଲିଗଲା। ତା ଯିବା ପରେ ଯଦି ମୋ ଜନ୍ମ ହୋଇଥାନ୍ତା, ତେବେ ମୋ ନାଁ ରାମ ପରିବର୍ତ୍ତେ କଣ୍ଡରା, ଗୋବରା କି ଶୁକୁଟା ହୋଇଥାନ୍ତା। ସେ ଚାଲି ଯାଇଥିଲେ ସୁଦ୍ଧା ସମସ୍ତେ ମୋ ବୋଉକୁ କୁମୁଦ ବୋଲି ଡାକୁଥିଲେ। କେହି ଭୁଲରେ ବି ରାମ ବୋଲି ଡାକୁନଥିଲେ। କୁମୁଦ ନାନୀ ଚାଲିଯିବା ପରେ ବୋଉ ମୋ ପାଇଁ ଉଦ୍ଦିଷ୍ଟ ସବୁ ସ୍ନେହକୁ ପେଟରେ ଲୁଚେଇ ରଖିଲା, ପାଟି ବାଟେ କାଢ଼ିଲା ନାହିଁ। ବେଶୀ ସ୍ନେହ କଲେ ଦେବତାମାନେ ହୁଏତ ଈର୍ଷା କରି କିଛି ଅମଙ୍ଗଳ ଘଟେଇ ପାରନ୍ତି। ଦୂର ଦୂର ମାର ମାର କଲେ ବରଂ ଦେବତାମାନେ ଆହା କରିବେ। ଏହି ଉପାୟରେ ବୋଉ ଦେବତାମାନଙ୍କୁ ଠକିଦେଲା। ମୋ ଜନ୍ମ ପରେ ଆମ ନାହକ ଜାତକ ସାଧି କହିଲା, ମୁଁ କୁଆଡ଼େ ଭାରି କପାଳିଆ, ମୋ ଶନି, ଶୁକ୍ର ଆଦି ଗ୍ରହମାନେ ଖୁବ୍ ଉଚ୍ଚରେ ଅଛନ୍ତି ବୋଲି। କିନ୍ତୁ କୁମୁଦ ନାନୀ ମରିଯିବା ପରେ ନାହକ ହଠାତ୍ ଦେଖିଲା ମୋ ଜାତକ। କହିଲା, ମୋ ଗ୍ରହମାନେ ଗଛରୁ ପାଚିଲା ଆମ୍ବ ଖସିଲା ପରି ତଳକୁ ଖସି ପଡ଼ିଛନ୍ତି। ଭାରି ଅଶୁଭ। ଚନ୍ଦ୍ର ଗୋଟାଏ କ'ଣ ଗୋଳମାଳିଆ କେଁ ଭର୍ତ୍ତି କରିଦେଇଛି। ବୋଉ ହାଉଳି ଖାଇଲା। ଚନ୍ଦ୍ରକୁ ଟେକାଟେକି କରି ପୂଜା କଲେ ଓ ସୁନାର ଚନ୍ଦ୍ରଟିଏ ବ୍ରାହ୍ମଣକୁ ଦାନ କଲେ ଚନ୍ଦ୍ର ଦେବତା ମୋ ଉପରେ ଦୃଷ୍ଟି ଫେରାଇ ନେବେ। ଜ୍ୟୋତିଷୀ ଜଣକ ବଡ଼ ନିସ୍ୱାର୍ଥପର। ସୁନା ଚାନ୍ଦଟିକୁ ଜ୍ୟୋତିଷକୁ ଦାନ ନ କରି ବ୍ରାହ୍ମଣକୁ ଦାନ କରିବା ପାଇଁ କହିଲା। ଏଇଟା କିଛି କମ୍ ସ୍ୱାର୍ଥ ତ୍ୟାଗ କଥା ନୁହେଁ। ଜ୍ୟୋତିଷର ବିଧାନପତ୍ର ବା ପ୍ରେସକ୍ରିପସନରେ ରାଜି ହୋଇଗଲେ ଆମ ଘର ଲୋକ। ସପ୍ତାହକୁ ଦି ଦି ଥର ଆମ ଘରେ ପୂଜା ହେଲା। ଅଜ୍ଞାନାବସ୍ଥାଠାରୁ ହେତୁ ପାଇବା ଯାଏ ପୂଜା ଲାଗି ରହିଥିଲା। ହେତୁ ହେଲା ବେଳକୁ ଦେଖିଲି ଗୋଟିଏ ପିଢ଼ା ଉପରେ ଗୋଟିଏ ଥାଳି, ସେଥିରେ ଅର୍ଦ୍ଧଚନ୍ଦ୍ରାକାର ହେଉଥିବା ଛେନାଗୁଡ଼କ ଚକଟା, ତା ପାଖକୁ ସୁନା ପାତିଆରେ ତିଆରି ଏକ ଚାନ୍ଦ ଆଉ ବୋଧହୁଏ ଗୋଟିଏ ଗୁଆ। ବୋଉର ସେ ଦିନ ଉପାସ। ସନ୍ଧ୍ୟାବେଳେ ପୁରୋହିତ ବତେଇ ଦେଇଥିବା ପୂଜା କରିସାରି କେଉଁ ମୁଣ୍ଡିଆଟିଏ ପକାଇ ଆଉ ସେ ଛେନାଗୁଡ଼ାକ ମୂର୍ତ୍ତିକୁ ଆଉ ମୋତେ ଖାଇବାକୁ ଦିଏ। ତାପରେ ଗୁଆ ଓ ସୁନା ପାତିଆକୁ ନେଇ ଗୋଟିଏ ପେଡ଼ିରେ ରଖେ। ଛେନାଗୁଡ଼ାତକ ମହା ଆନନ୍ଦରେ ଖାଇ ଏପରି ପୂଜାର ଚିରସ୍ଥାୟିତ୍ୱ କାମନା କରୁଥିଲି। ଯେଉଁଦିନ ଏ ପୂଜା ଉଝା ହେଲା, ସେଦିନ ମୋ ମନଟା ଭାରି ଖଟା ହୋଇଗଲା। ବହୁ ଅନୁସନ୍ଧାନ ପରେ ପୂଜାର କାରଣ ସ୍ୱରୂପ ଜାଣିପାରିଲି ଯେ ଚନ୍ଦ୍ର ଗ୍ରହ ମୋ ଜାତକରେ ଗୋଟିଏ ଅଥାନରେ ରହିଯାଇଥିଲା। ସେଇଦିନ ସେ ସ୍ଥାନ ତ୍ୟାଗ କରି ଅନ୍ୟ ଗ୍ରହକୁ ଚାଲିଗଲା। ମନେ ମନେ ଚନ୍ଦ୍ରକୁ ଗାଳି ଦେଲି। କହିଲି, ଯେଉଁଠି ଥିଲ ସେଇଠି ଆଉ 10-12 ବର୍ଷ ରହିଯାଇଥିଲେ କି ମୁସ୍କିଲଟା ହୋଇଯାଇଥାନ୍ତା ଯେ? କ'ଣ ଏମିତି ତନାଘନା କାମ ପଡ଼ିଲା ଯେ ଏକାବେଳେ ଛାଡ଼ି ଦେଇ ଚାଲିଗଲ? ଯାହା ହେବାର ହେଲାଣି, ଶୀଘ୍ର ଫେରି ଆସ। ମୋ ଛେନାଗୁଡ଼ାକ ଖିଆ ବନ୍ଦ ହୋଇଗଲା ଯେ। ଏ ଚନ୍ଦ୍ର ବ୍ରତ ଛଡ଼ା ବୋଉ ମୋର ଆହୁରି ଅନେକ ପ୍ରକାର ବ୍ରତ କରେ। କିନ୍ତୁ ମୋର ଏଇ ଛେନା ଖାଇବାର ବ୍ୟବସ୍ଥା ଥିବାରୁ ଏଇ ବ୍ରତଟି ମନା ଅଛି। ଛେନାଗୁଡ଼ ଖାଇବାକୁ ମିଳୁଥିବାରୁ ପୂର୍ବୋକ୍ତ ଚାନ୍ଦ ଉପାସଟି ଯାହା କେବଳ ମନେ ରହିଲା, ଆଉ ସବୁ କଥା ତ ଭୁଲିଗଲି। ମୋର ନିରାପତ୍ତା ପାଇଁ ବୋଉ ଆଉ ଗୋଟିଏ କାମ ମଝିରେ ମଝିରେ କରୁଥିଲା। କେତେବେଳେ ଯଦି ମୁଁ ଚମକି ପଡ଼େ, କୌଣସି କାରଣରୁ ଡରିଯାଏ, ତେବେ ସେ ଥୁ ଥୁ କରି ଛେପ ମୋ ଉପରକୁ ପକାଇ ଦିଏ। ସେତେବେଳେ ଅବଶ୍ୟ ଏ କାର୍ଯ୍ୟର ଗୂଢ଼ତତ୍ତ୍ୱ ବା ଅନ୍ତର୍ନିହିତ ଦର୍ଶନ ମୋର ବୋଧଗମ୍ୟ ହେଉନଥିଲା। ବହୁଦିନ ପରେ ଅନ୍ୟମାନଙ୍କୁ ପଚାରି ମୋର ବୈଜ୍ଞାନିକ ବୁଦ୍ଧି ଖଟେଇ ଜାଣିପାରିଲି ଯେ ଯମ ମୋ ଶରୀରରେ ଛେପ ପଡ଼ିଥିବାର ଦେଖି ମୋ ପ୍ରତି ଆକୃଷ୍ଟ ହେବ ନାହିଁ, ମୋର ପରିତ୍ୟାଗ କରି ଅନ୍ୟ କାହାକୁ ପାଖକୁ ଚାଲିଯିବ। ବୋଉର ବିଚକ୍ଷଣ ବୁଦ୍ଧି ଓ କର୍ମକୁଶଳତାକୁ ବହୁତ ବହୁତ ପ୍ରଶଂସା କଲି। ଏଠି ଜନ୍ମଦିନଟା ଟିପି ଦେବା ଉଚିତ ହେବ ବୋଲି ମନେକରି ଟିପାଖାତା ଦରାଣ୍ଡିଲି। ବହୁ ଦରାଣ୍ଡା ଦରାଣ୍ଡି ପରେ ଟିପାଖାତା ପାଇଲି। ସେଥିରେ ଲେଖା ଥିଲା, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ମଙ୍ଗଳବାର, 1322 ସାଲ, ସକାଳ 11ଟା 45 ମିନିଟ୍। ଏଇ ଦିନ ଭଗବାନ ମୋ କପାଳକୁ ଠେକିରେ ଫଟେଇ ଦେଇଥିଲେ ଏବଂ ମୋତେ ପୃଥିବୀକୁ ପଠାଇଦେଲେ। ମୋ ବୋଉ ଛଡ଼ା ଅନ୍ୟ କେହି ବୋଧହୁଏ ମୋର ଆଗମନକୁ ସ୍ୱାଗତ କରିନଥିଲେ। ପରବର୍ତ୍ତୀ ଘଟଣାବଳୀରୁ ଏହି ଧାରଣା ମୋର ଦୃଢ଼ୀଭୂତ ହେଉଥିଲା।